ଜୁହାର, ମୁଁ ମନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର ଗୋଟେ ନୂଆ ପୁରା ପୁରି ଫ୍ରେଶ ବ୍ଲଗ କି। ମୁଁ ଏଇଟା ଆମର ଗୁମାଣ୍ଡରାର ଫାଟକ ନେ ଅଛେ, ଟ୍ରେନ୍ ଯାଉଛି, ଏଇଟା 4 ନମ୍ବର ଟ୍ରେନ୍ ଯାଉଛି, 4ଟା ଥିଲା ମାଲଗାଡ଼ି। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବହୁତ ଟାୟାର୍ଡ ଦିଶୁ ତୁମେ ନିହାତି, ମୁଇଁ ବାକି ବେଶୀ ଦୂରିଆ କିଛି ନାଇଁ ଯାଇ ହେନ୍ତା, ଆକ୍ଚୁଆଲରେ ଅପସେଟ ଟିକେ ଥିଲି, ବହୁତ ଟେନସନ୍ରେ ଥିଲି, ଦେଟ୍ସ ୱାଏ ମୁଇଁ ହେନ୍ତା ଦିଶୁଛେ। ଆଜିର ଭ୍ଲଗ୍ ହଉଛେ ଏଇଟା 21 ତାରିଖର ଭ୍ଲଗ୍। ଆଉ କାଁଥିର୍ ଲାଗି କେନ୍ତା ବହୁତ ଲୋ ଫିଲ୍ କରୁଛି ଆକ୍ଚୁଆଲରେ, ସେଥିଲାଗି ପଲେଇଥିଲି। ଡ୍ରାଇଭ୍ କରବା ଲାଗି ଭଲ ଲାଗ୍ସି, ଏକଲା ପୁରା ଗାଡ଼ିରେ ଡ୍ରାଇଭ୍ କରବେ ଯେତେବେଳେ ବିରକ୍ତ ଲାଗୁଥିବା, ବାକି ଟିକେ କନସେନଟ୍ରେଟ କରିକିରି ଡ୍ରାଇଭ୍ କରବାକେ ପଡ଼୍ସି। ତ ଏଇଟା ଘର ଫିରିଲି ନ, ଆଉ ଏହାଦେ ମୋର ଭାଞ୍ଜି ଲିଜି ଭାଞ୍ଜି ଆଉ ଆଉ ଜଣେ ଭାଞ୍ଜି ସେମାନଙ୍କୁ ମାଙ୍କୁ ଆଜି ମୁଇଁ ଇନଭାଇଟ୍ କରିଛେ ଖାଇବାର୍ ଲାଗି, ତ ସେମାନଙ୍କର ସାଙ୍ଗେ ଗପସପ୍ କର୍ମା, ଖାନାପିନା ବନାମା। ତ ଏହାଦେ ଗଲେ ବାବୁଙ୍କର ସାଙ୍ଗେ ଫେର୍ ଟିକେ ସାମାନ ବି ଘିନ୍ବାର୍ ଲାଗି ବାହାରମି, ଟିକେ ଫ୍ରେଶ୍ ହେମି, ମୁହଁ କାନ ଧୁଇମି ବେଲେ ଭଲ ଲାଗ୍ବା। କାଣା ହେଇଛେ କାଣା ବହୁତ ଜଲ୍ଦି ବତାମି, ବଟ୍ ଆଜି କିଛି କହିବାକେ ନାଇଁ ଚାହିଁବାର୍, କାରଣ ସବୁ ଜିନିଷ ଅନପ୍ରେଡିକ୍ଟେବୁଲ୍ ହେ, ସବୁ ଜିନିଷ ମୋତେ ବହୁତ ପଚ୍କେ ଘିଚୁଛେ। ଆଉ ଜାଣିଛନ୍ ମୁଇଁ ପଚ୍କେ ହେବାକେ କେବେ ବି ନେଇ ଚାହେଁ, ଆଗ୍କେ ହିଁ ବଢ଼ବାକେ ମୋତେ ଭଲ ଲାଗ୍ସି। କାଁ କର୍ମା ହେସି ହେନ୍ତା ଲାଇଫ୍ରେ ଥରେ ଥରେ। ତ ଚାଲୁନ୍, ଗେଟ୍ ବି ଖୁଲି ଗଲାନ, ହେତେ ଦା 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 ଗାଡ଼ି ମଟର ଆନା ଜାନା ହେବା। କାଁ ହେଲେ ଖୁଲ୍ତା କି ନି, 5 ନମ୍ବର ଟ୍ରେନ୍ ବି ଆସ୍ବା କାଁ? ହଦେ ୟାର ବନ୍ଦ କରିଦିଅ ନ, କାଇଁ ରାସ୍ତା ଖୁଲିଛନ୍ ଯେ କି ଆନେ, ଏଥିର୍ଲାଗି ଭଲ୍ ନାଇଁ ଲାଗେ ଇଆଡ଼ୁ ହେବାର୍ ଲାଗି, ବାକି ଇଟା ସର୍ଟକଟ୍ ହେ। ଏ ଭାଇ ସତେ ଆସୁଛେ, ନାଇଁ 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 ଯେ କି ଆନେ, କାଁ ହଉଛେ ଯେ ଭିଡ଼ ଦେଖୁନ୍, ଭିଡ଼ କି ଜାଣିପାରୁ ତୁ, ଇଆଡ଼େ କମ୍ ଅଛନ୍, ସିଆଡ଼େ ବହୁ ଜଣ ଅଛନ୍। 5 ନମ୍ବର ଟ୍ରେନ୍ ଚାଲିଛେ, ଆଉ ଇ ଭ୍ଲଗ୍ଟା ନା 22 ତାରିଖ ତ ମୁଇଁ ଭ୍ଲଗ୍ ନାଇଁ ଛାଡ଼େ, କାରଣ ଡିଷ୍ଟର୍ବ କରବାକେ ନାଇଁ ଚାହେଁ, ସବ୍ ତାଙ୍କର ଡାଟା ସାରିକିରି ମୁଭି କେହି ଦେଖୁନ୍ ଚାହେମି। ତ ଆଜି ଛାଡ଼ୁଛେ, ଆଉ ମେ ବି ଇ ଭ୍ଲଗ୍ ପତା ନାଇଁ, ଇ ଭ୍ଲଗ୍ରେ କାଣା ମୁଇଁ ଆଡ଼୍ ଆସିକିରି ଟିକେ ଚାହା ଚୁଇ ପିଇଲି, ଆଉ ଇଟା ପରିବା କାଟବାର୍ ଲାଗି ବସ୍ଲେ ନ, ମୁଁ କାନ ନାଇଁ ଧୋଇବା, ମାର୍କେଟ୍ ଯିମି ଏବେ ବୋଲେ ମୁଁ କାନ ଫେର୍ ଧୋଇମି। ଆଉ କାଁ ହେଲେ ମୁଇଁ ଟେନସନ୍ ଅଛେ, ସବ କଥା ବତାମି ବତାମି ତ ପୁରା ସତ ପୁରା। ଆଜି 21 ତାରିଖ ବାଜିଲାନ ରାତିର ରାତି ବେଲେ ସନ୍ଧ୍ୟା 6:30, ଆଉ ଏତ୍କି ବେଲେ ତ ମୋର ମୁଭିର ଏଡ଼ିଟିଂ ନିହେ ସରେ ତାଲି, ଆଉ କାଁ କହେମି, ଆଉ ଯେତେବେଲେ ସେ ଜିନିଷ୍ ଲାଗି ଅପୋଜ୍ କରା ହଉଛେ, ବ୍ଲେମ୍ ମୋର ଉପରେ ଆସୁଛେ, ମୋତେ କିଛି ନେଇ ଆସେ, ଯାହାର କାମ ଯେନ୍ଟା ସେ ଯଦି ସେଟା କରିଦେତା ସବୁ ଜିନିଷ୍ ଠିକ୍ ହେତା। ତ ବାକି କାଁ କର୍ମା, କେତେ ଲୋକ ଦୁନିଆରେ ଏନ୍ତା ଥିସନ୍, ନିଜର କାମ ଠିକ୍ସେ ନେଇ କରନ୍, ବାକି ସାମ୍ନା ଲୋକ ଖାଲି ବ୍ଲେମ୍ କରସନ୍। ତ ମୁଇଁ ନାଇଁ ଜାନି ଆପଣମାନେ ଠିକ୍ ଟାଇମ୍ରେ ଦେଖିପାରିଲେ କି ନାଇଁ ପାରିଲେ କି କାଣା କଲେ, ମୁଇଁ ମୋର ଜାନ ଲଗେଇଦେମି ଠିକ୍ ଟାଇମ୍ରେ ଆପଣମାନେ ଦେଖିଥିବେ ବୋଲି, ଆଉ ବୋଧେ ଦେଖି ସାରିଥିବେ, 100% ସିଓର, କ୍ରସ୍ ଫିଙ୍ଗର, ଆଉ ଦେଖିଥିବେ, ସିଓର ଦେଖିଥିବେ। ମୁଇଁ ନିଜକେ ଫତୁଆ ହେଇନି ଦିଏ ସହଜେ, ତ ସେଥିର୍ଲାଗି ବୋଲେ ମୁଁ ବହୁତ ଟେନସନ୍ରେ ଅଛେ, ସତ କଥା କହୁଛେ, ମୋତେ କେନ୍ସିଥି ମନ୍ ନାଇଁ ଲାଗ୍ବାର୍, ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍, ଯେନ୍ ଜିନିଷ୍ମାନେ ହେଇଛେ ଯେ ମୁଇଁ କାହାକେ ବତେଇ ନି ପାର୍ବା କି କିଛି କହି ନି ପାର୍ବା। ତ ଚାଲୁନ୍, ଆମେ ତ କର୍ମ ହେଇଯିବ ନ ଟାଇ, ଚାଲିଥାଉ କାମ ଯାହା ହେଇଥାଉ ସେଟା। ତ ବାବୁନି ଫିରବାର ତାଲି ଅଫିସରୁ, ଆଉ ଆସିଲା ପରେ ଫେର୍ ଯିମା ମାର୍କେଟ, ବୋଧେ 6:30-7 ବଜେ, 6:30 ତ ହେଲାନ, 7 ବଜେ ଆଡ଼େ ଆସ୍ବେ, ତାପରେ ଯିମା। ସେତେବେଳେ ଭିତରେ ମୁଇଁ କାଟବାର କାମଟା ସାରି ଦେଇଥିସି, ମଞ୍ଚୁରିଆନ ବି ବନାମି ତ ବୋଲେ ସେଥିର୍ଲାଗି ଇଟା ବ୍ଲେଣ୍ଡ କ'ଣ କହୁଛନ୍ ଟିକେ ହ୍ୟାଣ୍ଡ ବ୍ଲେଣ୍ଡର ହ୍ୟାଣ୍ଡ ଚପର ସରି, ଏଥିରେ ମଞ୍ଚୁରିଆନ ଖାଇବା ପସନ୍ଦ କରୁଛନ୍ ବୋଲେ ଏଇଟା ଗୋଟେ ଘରେ ସବୁବେଳେ ରଖିବେ, ବହୁତ କାମରେ ଆସି।
ଠିକ୍ ଅଛେ, ଫେର୍ ମୁଇଁ ମାର୍କେଟ୍ ବାହାରିଲା ବେଲେ ରେଡ଼ି ରୁଡ଼ା ହେଇକିରି ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମି। ତ ରେଡ଼ି ହେଇଗଲି ଯିବାର୍ ଲାଗି ମାର୍କେଟ୍, ଆଉ ତାଙ୍କର ମୁଇଁ ଟେନସନ୍ ତ ମୁଇଁ ଦିଶିବା ଏକା। ତ ଚାଲୁନ୍ ଯିମା, କାଁ କାଣ ଟିକେ ସାମାନ ଆଣିବାର ଅଛେ ସେଟା ଆଣମୁ। दिवाली आउ धनतेरस लगी सबुआड़े इटे डेकोरेशन स्टार्ट हो गलान, आउ स्टॉल माने भी बढ़िया बढ़िया टा लगी गलान धनतेरस आ दिवाली रो सामान बिकबार लगी, जनता कि स्टील आउ बर्तन पत्र सेटा तार बाहर मूर्ति कुणी इटा माने भी आउ सबु दुकान रो बाहर लिचु लाइट भी जली गलान। तो देखबार लगी बहुत ही सुंदर लगुचे। ଆଉ ମୁଇଁ ଇଟା ଯାଉଛେଁ ସେ ଲାଛା ଆନ୍ବାର୍ ଲାଗି, ସିମେଇର ଯେନ୍ ଲାଛା ଥିସି ରାତିରେ ହେଟା ବି ଟିକେ ବନାମି। ଆକ୍ଚୁଆଲି କଷ୍ଟାର୍ଡ଼ ବନାମି ବୋଲୁଥିଲି, ବାକି କଷ୍ଟାର୍ଡ଼ ହେତେ ପେର୍ ପେଞ୍ଚ ହେବା, ହେଟା ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି, ହେଥିର୍ଲାଗି ଇଟା ନେଇ ଆସିଛେଁ। ଦେଖୁନ୍ ଆଉ ଇନ ବି ସାଇଡ଼୍ରେ ମୂର୍ତ୍ତିମାନେ ମିଳୁଥିଲା ବହୁତ ସୁନ୍ଦର ସୁନ୍ଦରଟା, ଆଉ ପେଠା ମିଳୁଥିଲା, ଡେଟ୍ସ ମିଳୁଥିଲା, ମାନେ ଖଜୁର ମିଳୁଥିଲା, ସବୁ ଜିନିଷଟା ଭୋଗ ଲଗାବାର୍ ଲାଗି ଇନ ମିଳି ସାରିଲାନ ଅଲରେଡ଼ି। ଆପଣମାନଙ୍କର ଏଇଟା ମିଳିଲାନ କି ନାହିଁ ଯେ କମେଣ୍ଟରେ ସିଓର ବତାବେ। ଲାଷ୍ଟ କନଫର୍ମେସନ ଆସିଲା କି ଭିଡ଼ିଓ ଏଡ଼ିଟ ସରିଗଲାନ, ତ ମୋତେ ଟିକେ ଶାନ୍ତି ମିଳିଲା। ଆଉ ମୁଁ ଏବେ ରନ୍ଧା ବି ସାରିଲି, ଆଉ ଏକ୍ଚୁଆଲ କନଫର୍ମେସନ ଆଇଲା, ମାନେ ରାନ୍ଧି ଦେଇଛେଁ ସୁରେ ସୁରେ, ବିଲକୁଲ ମନ ଭଲ ନାଇଁ ଲାଗୁଥାଏ। ଆଉ ସବକନୁ ଖରାପ ଇଟା ଲାଗୁଥିଲା କି ଲୋକ କେନ୍ତା କରି ଜିନିଷ୍ଟେ ଜାଣିଲି, ନୂଆ ଜିନିଷ୍ଟେ ଲୋକ ନିଜର ଭୁଲ ମାନେ ଲୁକାବାର୍ ଲାଗି, ନିଜର କାଣା କହସନ୍ କମଜୋରି ଲୁକାବାର୍ ଲାଗି କେନ୍ତା କରି ଅଲଗା ମାନଙ୍କୁ ବ୍ଲେମ୍ କରିପାରସନ୍। ମୋତେ ଗୋଟେ କାମଟେ ବହୁତ ବହୁତ କେସ୍ରେ ଏନ୍ତା ଦେଖିଛେ, ମାନେ ମୋତେ ଗୋଟେ କାମଟେ ଯଦି ମିଳିଲା ମୁଇଁ ସେ କାମର ନୁସ୍କେ ଖୋଜ୍ମି, ହେଲା ଏନ୍ତା ନେଇକି ସେ ଯେନ୍ କାମ ଯେନ୍ ଜିନିଷଟା ମୋତେ ମିଳିଛେ ସେଥିରେ ମୁଇଁ କାଣା, ମାନେ ମୋତେ ମାଖନ ଆର୍ ବାଇଗନ ଯଦି ଦିଆହେଲା ତ ମୁଇଁ ସେଥିରେ କେନ୍ତା କରି ତରକାରୀ ବନେଇଦେମି ସେଟା ନାଇଁ, ହେଲା ଇଥର ଟିକେ ପନିର ହେଇଥିଲା ଭଲ ହେଇଥିତା, ଇଥର ଟିକେ ଏନ୍ତା ହେଇଥିଲେ ଭଲ ହେଇଥିତା, ହେନ୍ତା କେବେ ହେସି, ହେନ୍ତା ନେଇ ହୁଏ। ମାଖନ ଆର୍ ବାଇଗନ ତମକୁ ଦିଆହେଇଛେ, ତମେ ଖୁସି ଖୁସି ସେଥିରେ ନିଜର କ୍ରିଏଟିଭିଟି ଦେଖେଇକିରି କେନ୍ତାରେ ମସ୍ତ ତରକାରୀଟେ ବନେଇ ପାର୍ବ ଯେ ହେଟା ଭାବ୍ବାର୍ କଥା। ବାକି ମୋର ସାଙ୍ଗେ ଏକ୍ଜାକ୍ଟଲି ତାର ଉଲ୍ଟା ହେଲା, ହେଲା ମୁଇଁ ମାଖନ ଆଉ ବାଇଗନ ଜଣକୁ ଦେଲି, ଆଉ ସେ ମୋତେ ବୋଲା କି ମୋର ନୁ ଭଲ କୁକ୍ ଦୁନିଆରେ କେହି ନିନ, ଏନ୍ତା ରାନ୍ଧିଦେମି ଯେ ଚଟକରା ମାରବେ ଲୋକ ବୋଲି। ବାକି ବ୍ଲେମ୍ ମୁଇଁ ହେଲି କି ଇ ମାଖନ ଆର୍ ବାଇଗନ ଦେଇଛି, ଟିକେ କାଣା ରାନ୍ଧ୍ମି, ତାକେ କାଣା ରାନ୍ଧ୍ମି, ତାକେ କାଣା ରାନ୍ଧ୍ମି, ତ ବୁଝ୍ବାର୍ ଲୋକ ବୁଝି ସାରିଥିବେ ନ। ଆକ୍ଚୁଆଲି ମୋର ସାଙ୍ଗେ ହେଇଛେ କାଣା, ୱାଶ୍ ଫିଲିଂ ଥିଲା କାଲିଠାନୁ ଆଇସ ତକ ମୋର ପୁରା ହେଇଯାଇଥିଲା ନ। ଆଉ ଚାଲ ଲେସନ୍ଟେ ପାଇଲି ନୂଆଟା, କିଛି କଥା ନାହିଁ, ଏହାଦେ ଠିକ୍ ଅଛେ। ତ ମୁଇଁ କାହାରି ସାଙ୍ଗେ କଥାବାର୍ତ୍ତା ବି ଏହାଦେ ହେବାର ନାଇଁ, ତାହେଲେ ଏତ୍କି ବେଲ ତ ଏହାଦେ ଠିକ୍ ଠାକ୍ ସେ କଥା ଲାଗ୍ଲି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍, କାଣା କାଣା ବନେଇଛେ ଦେଖାମି, ଚାଲୁନ୍ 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 ଚାଲୁନ୍। ଏଇଟା ବନେଇଛେ ବଟର୍ ପନିର, ପ୍ଲିଜ୍ ମୋର କରେଇ କିନେ ଦେଖିବେ, ପୁର୍ଣ୍ଣା କରେଇଟା ମୋର, ଯେମିତିରେ କି ବହୁତ ସାରା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଆପଣମାନଙ୍କର ପୁର୍ଣ୍ଣା ସାଥୀ ହେଥିର୍ ଲାଗି ତାକେ ଦେଖିକିରି ଇଏ ନାଇଁ ହେବେ। ଇନ ବସିଛେ ମଞ୍ଚୁରିଆନ, ଏଇଟା ତ ଏଭର୍ ସାଥୀ, ଏବେ ବି କରେଇରେ ରନ୍ଧା ହେସି, ଗ୍ରେଭି ବାଲା ହେଇଛେ, ପାଣି ଟିକେ ଦେଇକିରି ଗରମ କଲେ ଆଉ ମସ୍ତ ହେଇଯିବା। ଆଉ ତାର ବାହାରେ ବନା, ତାର ବାହାରେ ଏଇଟା ହେଇଛେ ସିର କୋର୍ମା, ଏଇଟା ବି ଆଉ ଟିକେ ଗରମ କରାହେବ, ଠିକ୍ ଅଛେ। ହଉ ଆମେ ଏନ୍ଜୟ କରସୁଁ ଖାନା। ହଁ ତାପରେ ଏଇଟା ମେନ୍ ଇନ ଛନା ହେବା, ହେତେ ପୁରୀ ମସଲା ପୁରୀ ବଡ଼ ବଡ଼ଟା ପୁରା ରୁଟି ସାଇଜ୍ର, ଠିକ୍ ଅଛେ। ତ ପୁରୀର ଗୁଲି ବି ବନେଇ ଦେଇଛେ, ଖାଲି ବେଲିକିରି ଛାନବାର ବାଣ୍ଡି ଅଛେ, ଟିକେ ଆଗରୁ କେନ୍ତା ହଉଥିଲି ଆଉ ଏହାଦେ କେନ୍ତା ଖୁସ ଅଛେ ନା, ଆସି ଏନ୍ତା କେଶୁ ବାପା କାଇଁ ଗଲେ? ହଁ ଆଣିଲି ଏବେ ଦିନ ନେଉ ଲିପା ନାହିଁ।
ରାତିର ବାଜିଲାନ 9:30 ଆଉ ହେଲେ ଏଇଟା ଆମେ ବଢ଼ାବୁଢ଼ି ଷ୍ଟାର୍ଟ କଲୁ। ବାବୁ ହେଲ୍ପ କରୁଛନ୍ ମୋତେ ବଢ଼ାବୁଢ଼ି କରବାର୍ ଲାଗି, ମାନେ ମୁଇଁ ବାଢ଼ି ଦେଉଛେ, ସେ ନେଇକିରି ସେନ ରଖିଦେବେ। ଏଇଟା ରାତିରେ ଖାଇ ଡାକିଥିଲି ବୋଲି କହିଲି, ଆର୍ ଦିନ ବେଲା ଏମାନେ ଘରୁ କାଁ ହେଲା ଯେ ବାହାରୁଛନ୍। ଆକ୍ଚୁଆଲି ବହୁତ ସାରା ବ୍ଲଗିଙ୍ଗ ମୁଇଁ ସ୍କିପ୍ କରିଦେଇଛେ, କାଲି ରାତିରେ ଖାଇକିରି ଗଲେ। ଆଉ ଆଜି ସକାଳୁ ଫେର୍ ରମା ନାନୀ ଖାଇବାର୍ ଲାଗି ଏଇଟା ଡାକିଥିଲେ, ତ ମସ୍ତ ବିରିୟାନୀ ବନେଇଥିଲୁ ଆଉ ଆଜି ଫେର୍ ସମସ୍ତେ ମସ୍ତ ଏନ୍ଜୟ କଲୁ। ତ ଏଇଟା ଏହାଦେ ଯାଉଛନ୍ ଘରକେ, ବାବୁ ଛାଡ଼ି ଦେଉଛନ୍। ମାନେ ଏଇଟା ଆଘର ସିନ୍ ଥିଲା କାଲି ରାତିଟା, ଆଉ ଏଇଟା ହେଉଛେ 22 ତାରିଖ, ଯେତେବେଳେ କି ସିନେମା ଅଲରେଡ଼ି ରିଲିଜ୍ ହେଇସାରିଛେ। ସିନେମା ବି ସମସ୍ତେ ବସିକିରି ଦେଖିଲୁ, ଆଉ ଏଇଟା ଏମାନେ ଯାଉଛନ୍। ପଢ଼ାଏ ଏ କାଲି ଯିବ କାଁ ତମର ମାମୁଁ ଘରେ ଛାଡ଼ି ଦମୁ, ହଁ ରେଡ଼ି ହେଇଥିବ ସକାଳୁ 5 ବଜେରୁ ତାଙ୍କର ମାମାନୀ ଖୁଆବେ, ରେଡ଼ି ହେଇଦେଇଥିବେ ନା ରେ ଭିଡ଼ିଓ ଦେଖିକିରି କାଲି ଯିବ ବୋଲେ ବାହାରିବ। ଏ କାହିଁ ଯାଉଛୁ ପାପା ଯିବେ, ତୁ କାହିଁ ଯାଉଛୁ ଆଜ୍ଞା ଏକଲା ଆଇବୁ ହେନୁ, ଆ ବାଏ କର। ଆମେ ଏଇଟା ସନ୍ଧ୍ୟାରେ ବାହାରିଲୁ ବୁଲି, ଆଉ ଏଇଟା ଗାଡ଼ିକେ ମୁଇଁ ୱେଟ୍ କରିଛେ। ଆଉ ଶ୍ରିୟା ସାଙ୍ଗେ ଟିକେ କଥା ଲାଗୁଥିଲି, ଭଲ ମନ ବହୁତ ଦିନୁ କଥା ନାଇଁ ଲାଗି, ମଝି ମଝିରେ ଆମେ ହେନ୍ତା ମାଇଁ ଭାଞ୍ଜି କଥା ଲାଗ୍ସୁଁ। ଆଉ ଏଇଟା ମୁଭିର ବାବଦରେ କଥା ଲାଗୁଥିଲୁ, ଆଉ କହିଥିଲି କାଲି ଟିକେ ତାଙ୍କର କମ୍ୟୁନିଟିରେ ସେଟାକେ ସେୟାର କରିଦେବେ ବୋଲି। ଅଧା ବୋଲୁଛନ୍ ଆଜି ଧନତେରସ୍, ଆଉ ଅଧା ବୋଲୁଛନ୍ କାଲି, କେବେ ଯେ କେ ଜାନେ। ଆମେ ଏଇଟା ବାହାରିଲୁ ଟିକେ ମାର୍କେଟ, ଆସିଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା। କାଲିନୁ ଆଇସ୍ତକ ପୁରା ଟେନସନ୍ ହେଇ ମୋର ଦିନ ଗଲା। 1 ବଜେ ମୁଇଁ କମିଟମେଣ୍ଟ କରିଥିଲି, ହଏ କାଁ କର୍ମା, 3 ବଜେ ଭିଡ଼ିଓଟା ଅପଲୋଡ଼ ହେଲା। ମୋତେ ବହୁତ ଖରାପ ଲାଗୁଥିଲା ସେଥିର୍ଲାଗି, ଆଉ ଏହା ରାତିର ବାଜିଲାନ 11 ସାମାନ କେତେଟା ସନ୍ଧ୍ୟାରେ ମୋର ପହଞ୍ଚିଲା। ତ ସନ୍ଧ୍ୟାରେ ତ ଆମେ ବାହାରି ପଡ଼ିଲୁ ଧନତେରସ୍ ସପିଂ ଲାଗି, ବେଶୀ କିଛି ନେଇ ଘିନି, ଗିନା ଥାଲି ଘିନିଛେ, ଦେଖାମି ବହୁତ ଜଲ୍ଦି ଗିନା ଥାଲି କିଚେନ୍ ଲାଗି, ଏଇଟା ନ ଗିନା ହେଇଛେ ଏଥର, ସୁନା ରୂପା ନାଇଁ ଇଚ୍ଛା ହେଲା। ଆଉ ପଛଆଡ଼େ ଏଇଟା ମୋର ପଛଆଡ଼େ ଚକୋଲେଟ୍ ବିସ୍କିଟ୍ ଡବା ଅଛେ, କେସୁରଟା ରଖା ହେଇଛେ। କାଲି ସକାଳୁ ଫେର୍ ଆମର ବାହାରବାର ଅଛେ, ଫେର୍ ବୁଲିଯିମା, ଆପଣମାନଙ୍କୁ ବି ନେଇକିରି ଯିମି। ଯେନ୍ତାକି ମୋର ମୁଭିର ଲାଷ୍ଟ ଲାଇନ୍ରେ ମୁଇଁ କହିଲି, ଅନ୍ଧାର ପରେ ଉଜାଲା ଦିଆଲି ନେଇକିରି ଆସି, ଆଉ ଦୁଃଖ ପରେ ସୁଖ ଆସି, ହେନ୍ତା ବହୁତ ସାରା ଟେନସନ୍ ପରେ ହେଲେ ମୁଇଁ ପୁରା ରିଲାକ୍ସ ଅଛେ। ତ ଚାଲୁନ୍ ଆପଣମାନଙ୍କର ସାଙ୍ଗେ କିଛିଟା ପ୍ରଡ଼କ୍ଟ ଆମାଜନ୍ର ସେୟାର କରୁଛେ, ଗ୍ରେଟ୍ ଇଣ୍ଡିଆନ୍ ସେଲ୍ସ ଅଣ୍ଡରରେ। ଆଉ ଏଇଟା ଦିୱାଲି ଲାଗି ଅଫର୍ ବହୁତ ଭଲ ଅଛେ। ତ ପହଲା ଜିନିଷ ଯେନ୍ଟାକି ମୁଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଏହାଦେ ଶୀତ ମାସ ହେଇଗଲା, ଦିଆଲି ଆସିଗଲା ବୋଲେ ଶୀତ ମାସ ହେଇଗଲା। ତ ଏଇଟା ନିଭିଆର ଆସୁନ୍, ସେଟା ଖୋଲିକିରି ଆମେ ମାଖି ବି ପକାଲୁ ନ, ନିଭିଆର ବଡ଼ି ଲୋସନ୍ ଯେନ୍ଟାକି ସେଦିନ ଦରକାର ପଡ଼୍ସି। ଏଇଟା 400 ml ଅଛେ, ଆଉ ଇତାର MRP ଅଛେ 399। ବାକି ଏଇଟା ମୋତେ ଡିସକାଉଣ୍ଟରେ ମିଳିଲା,
मात्र 209 टंकार। तो लिंक डिस्क्रिप्शन रे अच्छे जाइकिरी परचेज करून, बहुत बढ़िया डिस्काउंट आउ ब्रांडेड जिनिस आज जहाँ भी शेयर करमी सब एक ब्रांडेड क्वालिटी जिनिस आपण मानकर संगे शेयर करमी आउ आपणकर डे टू डे लाइफ रे सेटा बहुत भल से यूज भी आसबा। नेक्स्ट जिनिस मुईटा मगेचे फेस केयर लागि मामा आर्थ रो सीरम। तो सब जिनिस मुई खुली खाली करी चेक करी देचे। इटा हला मामा आर्थ रो सीरम टर्मरिक आउ सेफ्रॉन रो 24 आवर रटा। इटा अच्छे 15 ml रो सीरम आउ इटा रेट अच्छे 499 जेंटा के मते डिस्काउंट रे मिलला 297 रुपीस ओनली। इतर भी लिंक मु दे देचे। बेस्ट ऑफर अच्छे आपण माने भी इटा के केंता यूज करबे काना मु आगरो बहुत वीडियो रे शेयर करचे। नॉर्मली राती ही यूज करसन इटा। तो लिंक डिस्क्रिप्शन रे अच्छे मगे पको। नेक्स्ट मु मगे छे इटा आउटर देखुन इटा कोलगेट रो विजिबल व्हाइट O2 ए पेस्टा मुई हदे जस्ट कली आउ इटा बहुत माने देखबे वाले अचंभित हो जेबे। मुई देखे के पूरा शॉक हो जेथिल। देखन किडकी सांटे ट्यूब आउ इटा 25 ग्राम रो मात्र अच्छे। बाकी इटा के जनता हम नॉर्मल अमर ना मिडिल क्लास वाले कर मिडिल क्लास ना समस्त कर पेस्ट पूरा एतकी नवार अभ्यास माने ब्रश जते थी ना एतकी नवार हंता के इटा यूज ने बट एतकी न पूरा एतकी नेबे आउ बहुत भल काम दउ छे इटा। जदी दांत रे पीलापन अच्छे टेम्पररी वाला तो बहुत हद तक व्हाइट दिसबा। तो इटा रेट अच्छे 130 टंका। बाकी इटा हमको डिस्काउंट रे मिलला मात्र 100 टंकार। इटा भी अन मगे पारबे आउ जेन माने 2 टाइम्स ब्रश करछन समान पर लागि इटा बेसी बेनिफिटेड। रात्रे इटा यूज करबे दिन बेला नॉर्मल जंटा यूज करसन सेटा के यूज करबे। नेक्स्ट मगेतली मोर लागि गुटे फेशियल किट आर्यन वेदार आइटा फ्रूट फेशियल। मुझे आगुरी बहुत थर शेयर करें आपण मन संगे कैसी भी फेशियल मोर मुहे ग्लो ने आने डायमंड नाई कण गोल्ड नाई आउ कण कण प्लाटिनम आउ कण कण कि मोर थे ग्लो ने आने गोटे ना जिनिस आनसी सेटा होचे फ्रूट फेशियल। मुझे हेतले सब फ्रूट फेशियल ही करसी। तो इटार रेट अच्छे 560 आउ इतरे टोटल 1 2 3 4 5 नॉर्मल सबुतरे 5टा ही थीसी। 5टा क्रीम अच्छे इटा केते ग्राम रो थीबा इतरे टोटल पछाड़े स्टेप माने भी लिखा है छे कंटा कते बले अप्लाई करवार अच्छे काना इटा सब जिनिस डिटेल्स अच्छे। टोटल इटा अच्छे 210 ग्राम रो सब मिसेकरी। तो इटा रेट अच्छे 560। बाकी इटा अमेजन रो स्पेशल ऑफर डिस्काउंट रे दिवाली वाला ऑफर डिस्काउंट रे मोते 448 रुपीज ओनली। तो बहुत भल ब्रांड है। लिंक डिस्क्रिप्शन रे अच्छे इटा भी मगे पारबे। नेक्स्ट अमर सबको नो हाईएस्ट यूज वाला जिनिस बहुत जन गैस कर सारिथिबे न डियो इटा मुई मगेचे वाइल्ड स्टोन रो आउ मुई आसला जेंता इटा यूज कर करी मार्केट जाइथिली आउ इतर बासनाटा फ्रेग्रेन्स एटकी बेल तक अच्छे। ऑनलाइन मगाबे बेले का हेसी से टाइमटा बासी जैसी आउ पछे सेटा आउ बासना गंध बास किछि नै था हवा लेखे उड़ी जैसी बट इटा हंता नाइ न। इतर एक्चुअल रेट अच्छे 420। बाकी अमेजन रो स्पेशल डिस्काउंट रे इटा आमको मिलला 294 रुपीज ओनली। इटा दुईटा डिफरेंट डिफरेंट फ्रेग्रेन्स अच्छे आउ भी बहुत सारा इतर अलग अलग कम्बिनेसन मान अच्छे। लिंक डिस्क्रिप्शन रे अच्छे से न चेक करी मगे पार्बे। प्राय प्राय इटा 50% लेखा डिस्काउंट 50 तो नहीं 70 खंडे डिस्काउंट नहीं कौन कह 70 नहीं 30% खंडे डिस्काउंट इतना आमको मिली जाइए। तो सबुथर डिस्क्रिप्शन रे लिंक अच्छे जेनटा दरकार आपण मैंने मगे पारबे। आउ मो भी केते भल पाइबार देवार लागि बहुत बहुत दिल से धन्यवाद। आज भी डिस्क्रिप्शन रे लिंक पाइजे आ कम्युनिटी रे लिंक पाइजे जेन माने नै देखबार ताली प्लीज चेकआउट केनता हेचे मते बताबे। आज लागि झुमरी गली न मुई पूरा रहली जुहार।